ଆଜିକାଲି ନୂଆ ନୂଆ କାହାଣୀକୁ ନେଇକି ସିନେମା ତିଆରି କରିବା ପାଇଁ ଯେମିତି ଗୋଟିଏ ପ୍ରତିଯୋଗିତା ଲାଗି ରହିଛି, ସେମିତି ଗୋଟିଏ ନୂଆ କାହାଣୀ ସହିତ ଆସିଯାଇଛି ବେଡ୍ ନ୍ୟୁଜ୍। ଯଦି ଆପଣ ଗୁଡ୍ ନ୍ୟୁଜ୍ ସିନେମାଟି ଦେଖିଥିବେ, ତେବେ ସିନେମାଟି ସେଇ ଟାଇମ୍ରେ ସୁପର ହିଟ୍ ହୋଇଥିଲା। ତେବେ ପୁଣି ଧର୍ମା ପ୍ରଡକ୍ସନ୍ ଏବେ ଗୁଡ୍ ନ୍ୟୁଜ୍ ପରେ ବେଡ୍ ନ୍ୟୁଜ୍କୁ ନେଇକି ଆସୁଛି, ଯାହାକି ସେମ୍ ଟିମ୍ ଦ୍ୱାରା ଫିଲ୍ମଟିକୁ ତିଆରି କରାଯାଇଛି। ତେବେ ସିନେମାଟିର ମୁଖ୍ୟ ଭୂମିକାରେ ଅଛନ୍ତି ଆମର ଭାବି ଟୁ ମାନେ ତୃପ୍ତି ଡିମରି, ବିକି କୌଶଲ, ପଞ୍ଜାବୀ ଆକ୍ଟର ଏମି ବୀର ଏବଂ ନେହା ଧୁପିଆ। ସିନେମାରେ କିଛି କେମିଓ ରୋଲ୍ ମଧ୍ୟ ଅଛି, ଯାହାକି ଆପଣ ସିନେମାଟି ଦେଖିଲେ ଜାଣିପାରିବେ। ଆମେ କାହିଁ କହିକି ଆପଣଙ୍କ ଉତ୍କଣ୍ଠାକୁ ନଷ୍ଟ କରିବୁ? ତେବେ ସିନେମାଟି ପ୍ରଥମେ ଦେଖନ୍ତୁ ଏବଂ ଜାଣନ୍ତୁ କିଏ ଅଛି କେମିଓରେ। ସିନେମାଟିର କାହାଣୀ ବହୁତ ୟୁନିକ୍ ଅଛି। ଏଭଳି କାହାଣୀକୁ ନେଇକି ହଲିଉଡ଼ରେ ମଧ୍ୟ କୌଣସି ସିନେମା କରାଯାଏ ନାହିଁ, କାରଣ ଏଭଳି କାହାଣୀରେ କିଏ ସିନେମା କରିବ? ତେବେ କାହାଣୀର କେନ୍ଦ୍ରବିନ୍ଦୁ ରହୁଛି ହେଟ୍ରୋଫର୍ଟାଇଲ୍ ସୁପରଫେକେସନ୍, ମାନେ ସ୍ପର୍ମ ଦୁଇ ଜଣଙ୍କର, ମାତ୍ର ଅଣ୍ଡା ଗୋଟିଏ। ଅର୍ଥ ହେଲା ଦୁଇଟା ବାପାର ଗୋଟିଏ ଛୁଆ। ହେଲେ ଛୁଆଟି ପ୍ରକୃତରେ କୋଉ ବାପାର, ମା ବି ଏ କଥା ଜାଣିନି, କାହିଁକିନା ମା ଗୋଟିଏ ରାତିରେ ଦୁଇ ଜଣଙ୍କ ସହିତ। ଆପଣ ବୁଝିପାରୁଥିବେ, ମୁଁ ଆଉ କିଛି କହିବାକୁ ଚାହୁଁନାହିଁ। ଆଉ ତାପରେ ଆରମ୍ଭ ହେଉଛି ଅସଲ କାହାଣୀ। ଭାଇ, ଅସଲ ପ୍ରକୃତ କଥା ହେଲା, କାହାଣୀ ଏମିତି ଟପିକରେ ତିଆରି ହୋଇଛି, ମୁଁ ମଧ୍ୟ ଠିକ୍ ସେ କହୁନାହିଁ। ତେବେ ଆପଣ ନିଶ୍ଚୟ ସିନେମା ହଲ୍ ଯାଆନ୍ତୁ। ସିନେମାଟି ବହୁତ କମେଡ଼ି ଆଉ ଏଣ୍ଟରଟେନିଂ ହେଇଛି। ଆପଣଙ୍କ ହସି ହସି ପେଟ ବଥା ହେଇଯିବ। ସିନେମାଟି ଅବଶ୍ୟ ଆଡଲ୍ଟ ଟପିକ୍ ଉପରେ ତିଆରି ହେଉଛି, କିନ୍ତୁ ସିନେମାରେ କୌଣସି ଖରାପ ସିନ୍ ନାହିଁ। ସେଥିପାଇଁ ମୁଁ ଏଇ ସିନେମାକୁ ଦେବି 4 ଷ୍ଟାର। ଧନ୍ୟବାଦ ଦେବି ରାଇଟର ଏବଂ ଡାଇରେକ୍ଟରଙ୍କୁ, ଏଭଳି ସେନ୍ସିଟିଭ୍ ଟପିକକୁ ନେଇକି ସେମାନେ ଫିଲ୍ମ ତିଆରି କଲେ ଏବଂ ଫିଲ୍ମରେ ସେମିତି କୌଣସି ଖରାପ ସିନ୍ ନାହିଁ। ତେବେ ସିନେମାରେ ଦେଖେଇଥିବା କାହାଣୀ ପ୍ରକୃତରେ କାହାଣୀ ନୁହେଁ, ଇଏ ସତ ଘଟଣା। ଏମିତି କିଛି କେସ୍ ଦେଖାଯାଇଛି ଆଜିକା ଟାଇମ୍ରେ। ତେବେ ଏଭଳି ଡ୍ରାମା ସିନେମା ଆଗକୁ ତିଆରି ହେବା ନିହାତି ଦରକାର। ଆପଣ ସମସ୍ତେ ସିନେମା ହଲ୍କୁ ଯାଆନ୍ତୁ ଆଉ ଏଭଳି ସିନେମାକୁ ଖୁବ୍ ଖୁବ୍ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।